ପିଲାମାନେ, ଆଜି ଆମେ ପ୍ରଥମ ଶ୍ରେଣୀ ହସଖୁସି ବହିର ଦ୍ୱିତୀୟ ଭାଗ ପାଠ 26 ପଢ଼ିବା। ପାଠଟିର ନାଁ ହେଲା ତଣ୍ଟିରେ ଲାଗିଛି କଣ୍ଟା। ଗଧିଆ ତଣ୍ଟିରେ ଲାଗିଛି କଣ୍ଟା, ଗଧିଆ ତଣ୍ଟିରେ ଲାଗିଛି କଣ୍ଟା, ବିଚରା ସଳଖି ପାରୁନି ଅଣ୍ଟା, ବିଚରା ସଳଖି ପାରୁନି ଅଣ୍ଟା, ବଗ ବୈଦତା ଥଣ୍ଟ ପୁରାଇ, ବଗ ବୈଦତା ଥଣ୍ଟ ପୁରାଇ, ତଣ୍ଟିରୁ କଣ୍ଟାକୁ ଦେଲା ହଟାଇ, ତଣ୍ଟିରୁ କଣ୍ଟାକୁ ଦେଲା ହଟାଇ, ସାଙ୍ଗ ହୋଇ ଦୁହେଁ ହାଟକୁ ଗଲେ, ସାଙ୍ଗ ହୋଇ ଦୁହେଁ ହାଟକୁ ଗଲେ, କଣ୍ଠ ସଫା କରି ଗୀତ ଗାଇଲେ, କଣ୍ଠ ସଫା କରି ଗୀତ ଗାଇଲେ, ବାଉଁଶ ଦେଖିଲେ ଗଣ୍ଠି ଗଣ୍ଠିଆ, ବାଉଁଶ ଦେଖିଲେ ଗଣ୍ଠି ଗଣ୍ଠିଆ, ପିକା ହେଉଥିଲା ସେଉ ଗାଣ୍ଠିଆ, ପିକା ହେଉଥିଲା ସେଉ ଗାଣ୍ଠିଆ, ଗଧିଆ ତଣ୍ଟିରେ ଲାଗିଛି କଣ୍ଟା, ଗଧିଆ ତଣ୍ଟିରେ ଲାଗିଛି କଣ୍ଟା, ବିଚରା ସଳଖି ପାରୁନି ଅଣ୍ଟା, ବିଚରା ସଳଖି ପାରୁନି ଅଣ୍ଟା, ବଗ ବୈଦତା ଥଣ୍ଟ ପୁରାଇ, ବଗ ବୈଦତା ଥଣ୍ଟ ପୁରାଇ, ତଣ୍ଟିରୁ କଣ୍ଟାକୁ ଦେଲା ହଟାଇ, ତଣ୍ଟିରୁ କଣ୍ଟାକୁ ଦେଲା ହଟାଇ, ସାଙ୍ଗ ହୋଇ ଦୁହେଁ ହାଟକୁ ଗଲେ, ସାଙ୍ଗ ହୋଇ ଦୁହେଁ ହାଟକୁ ଗଲେ, କଣ୍ଠ ସଫା କରି ଗୀତ ଗାଇଲେ, କଣ୍ଠ ସଫା କରି ଗୀତ ଗାଇଲେ, ବାଉଁଶ ଦେଖିଲେ ଗଣ୍ଠି ଗଣ୍ଠିଆ, ବାଉଁଶ ଦେଖିଲେ ଗଣ୍ଠି ଗଣ୍ଠିଆ, ବିକା ହେଉଥିଲା ସେଉ ଗାଣ୍ଠିଆ, ବିକା ହେଉଥିଲା ସେଉ ଗାଣ୍ଠିଆ।